ଭୂସ୍ଖଳନ ବିପର୍ଯ୍ୟୟ ପରେ ୱାୟାନାଡରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଏ ଦୁଇ ନେତା ପ୍ରଭାବିତ ଅଞ୍ଚଳ ବୁଲିବା ସହ ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି। ସେପଟେ ୱାୟାନାଡ ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। କାଦୁଅ ମାଟିରେ ଏବେ ବି ଚାଲିଛି ଜୀବନର ସନ୍ଧାନ। ସେନା ଓ ଏନ୍ଡିଆର୍ଏଫ୍ ଉଦ୍ଧାର କାମ ଜାରି ରଖିଛନ୍ତି। ପାହାଡ଼ ଉପରୁ ଖସିଥିବା ମୃତ୍ୟୁ ଫାଶରେ ପଡ଼ି ଏବେ ସୁଦ୍ଧା 288 ଜଣଙ୍କ ଜୀବନ ଚାଲିଯାଇଥିବା ସୂଚନା ରହିଛି। ତେବେ ଆହୁରି ଶତାଧିକ ନିଖୋଜ ବି ଅଛନ୍ତି। ସେମାନଙ୍କର ଏବେ ଯାଏଁ ବି କୌଣସି ପତ୍ତା ମିଳୁନି। ପ୍ରଭାବିତଙ୍କୁ ଅସ୍ଥାୟୀ ଶିବିରରେ ରଖାଯାଇଛି। ୱାୟାନାଡର ଭୟଙ୍କର ଭୂସ୍ଖଳନରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ବିଚ୍ଛିନ୍ନ ହେବା ଯୋଗୁଁ ଯୋଗାଯୋଗ ଆଉ ଯାତାୟତ ବି ବାଧାପ୍ରାପ୍ତ ହୋଇଛି। ତେଣୁ ଅସ୍ଥାୟୀ ପୋଲ କରି ଉଦ୍ଧାର କାର୍ଯ୍ୟ ଚାଲିଛି। କେରଳ ପୁଲିସ, ଏନ୍ଡିଆର୍ଏଫ୍ ଟିମ୍ ଓ ଭାରତୀୟ ବାୟୁସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। It's a terrible tragedy for Wayanad, for Kerala and for the nation. We've come here to see the situation. It's quite a painful experience to see how many people have lost family members, lost houses. It's very difficult to speak to people in these circumstances because really you don't know what to say to them, you know. So it's been quite a difficult day for me, but we are going to try and help make sure that the survivors get what is their due.